କିଏ ବାପା ଛେଉଣ୍ଡ ହୋଇଯାଉଛି ତ କାହା ମଥାରୁ ସିନ୍ଦୁର ଲିଭି ଯାଉଛି, କାହାର ମା ଚାଲିଗଲାଣି ତ କିଏ ଅନାଥ ହୋଇଗଲାଣି, କିଏ ଆପଣାର ଲୋକଙ୍କୁ ହରାଉଛି ତ କାହାର ପୁରା ପରିବାର ଉଜୁଡ଼ିଗଲାଣି। ଟିକେ ଭଲ କରି ଦେଖନ୍ତୁ ହୁତୁ ହୁତୁ ହୋଇ ଜଳୁଥିବା ଏ ନିଆଁକୁ। ଏ ହେଉଛି ମହାମାରୀ କରୋନା ବିଭୀଷିକାର ପ୍ରକୃତ ଦୃଶ୍ୟ। ଅହରହ ମଶାଣିରେ ଜୁଇ ଜଳୁଛି, ଦିନକୁ ଗୋଟିଏ ନୁହେଁ ଦୁଇଟି ନୁହେଁ ଦଶ ବାର ଶବ ଶ୍ମଶାନକୁ ପହଞ୍ଚୁଛି, ତ ଶବ ଦାହ କରିବାକୁ ଜାଗା ବି ଅଭାବ ପଡ଼ିଲାଣି। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ସହର ରାଣୀବଗିଚା ବାଇପାସ୍ ନିକଟରେ ଥିବା ସ୍ୱର୍ଗଦ୍ୱାରର। ମଶାଣିରେ ଜୁଇର ନିଆଁ ଲିଭୁନି, ଏକାଥରକେ ଜଳୁଛି ଆଠ ଦଶ ଜୁଇ। ରାଙ୍ଗାଢିପା ସ୍ଥିତ ବହିଦାର ପରିବାରକୁ ଏ କରୋନା ମହାମାରୀ ଚଡ଼କ ସର୍ବସ୍ୱାନ୍ତ କରିଦେଲା। ଦଶ ଦିନ ଭିତରେ ଆଗ ପୋଛ ହୋଇ ଚାଲିଗଲା ତିନି ତିନିଟି ଅମୂଲ୍ୟ ଜୀବନ। ବାପା ଜୀବନ ବହିଦାର ମରିବାର ଆଜି ହେଉଛି ଦଶ ଦିନ, ହେଲେ ଆଜି ପୁଅ ବିକାଶ ବହିଦାରର ଜୁଇ ଜଳୁଛି। ଦିନ କେଇଟା ପୂର୍ବରୁ କାକା ହାଡ଼ୁ ବହିଦାର ବି କରୋନା ଯୁଦ୍ଧରେ ହାରି ଆଖି ବୁଜି ଦେଇଥିଲେ। ମହାମାରୀ ସଂକ୍ରମଣ ଏ ପରିବାରକୁ ଛାରଖାର କରିଦେଲା। କରୋନାର ସ୍ଥିତି ତ ବହୁତ ଖରାପ ଆଡ଼କେ ଗତି କଲାନ। ଗୋଟେ ପରିବାରର ବାପା ମରିଥିଲେ ଚାରି ଦିନ ଆଗରେ, ତାପରେ ବାପା ପରେ କାକା ମରିଲେ ଦୁଇ ଦିନ ପରେ, କାକା ପରେ ଆଜି ପୁଅ ତାଙ୍କର ପୁତୁରା ଯିଏ ଲାଗ୍ବେ କି ପୁଅ ଯେନ୍ଟା କହୁଁ ସେ ଆଜି ମୃତ୍ୟୁବରଣ କରିଛନ୍। ଏଥିରେ ତାଙ୍କର ପରିବାର ଆଜି ଆଜି କେ ମାସ ଏଇଟା ହେଇଗଲେ ନା ଟୋଟାଲି ଡିମୋଲାଇଜ୍ ହେଇକିରି ସେମାନେ ଆଜି ପେସେନ୍ସରେ ନେଇନ। ବହୁତ ଦୁଃଖଦାୟକ ଘଟଣା ହେ। ତାଙ୍କର ବାପା ଖରାପ ହେବାର ଆଜି ଦଶ ଦିନ ହେଉଛେ। ତାଙ୍କର ବାପା ଖରାପ ହେବାର ଦୁଇ ଦିନ ମାନେ ଆଠ ଦିନ ପରେ ତାଙ୍କର କାକା ଖରାପ ହେଲେ, ଆଜି ବିକାଶ ନିଜେ ଖରାପ ହେଲେ। ଗୋଟେ ପରିବାର ତିନି ତିନି ଯାହା ପ୍ରାଣ ପଳିଯାଉଛେ କୋଭିଡ଼ରେ। ଭୟବହତା ଯେତିକି ଅଛେ ଲୋକମାନେ ଏତିକି ସିରିୟସ୍ଲି ନେଇ ନେବାର। ନିଶ୍ଚିତ ଭାବେ ପ୍ରତିଦିନ ଦଶରୁ ବାର ଡେଡ୍ ବଡି ଆମେ କ୍ରିମେସନ୍ କରୁଛୁ। ବହୁତ ଆମକେ ବି ବହୁତ ଦୁଃଖ ଲାଗୁଛି। ସହରର ବହୁତ ମାନେ ଖ୍ୟାତନାମା ଲୋକମାନେ ପଳେଇ ଯାଉଛନ୍ତି, ଯେନ୍ମାନେ କି ପୁରୁଖା ଲୋକମାନେ। ଆଉ ବହୁତ ଏବେ ୟଙ୍ଗ ଏଜ୍ର ମୁଇଁ ଦେଖୁଛି ଯେ ଚାଳିଶରୁ ପଚାଶ ପଞ୍ଚାବନ ଭିତରେ ଲୋକମାନେ ବହୁତ ଏକ୍ସପାୟାର କରୁଛନ୍। ଗୋଟେ ଗୋଟେ ପରିବାର ନିଶ୍ଚିନ୍ତ ହେଇଯାଉଛନ୍। ଆମେ ସେଥିଲାଗି ବାରମ୍ବାର ଅପିଲ୍ କରୁଛୁ ଲୋକମାନଙ୍କେ ଯେ ଭାଇ ଟାଉନ୍ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ସୁନ୍ଦରଗଡ଼ ସହରବାସୀ ଜିଲ୍ଲାବାସୀ କେ ନିଶ୍ଚିତ ଭାବେ କୋଭିଡ଼ ଗାଇଡ଼ଲାଇନ୍ ମାନୁନ୍, ମାସ୍କଟା ନିଶ୍ଚିତ ମାନୁନ୍, କାମ ନେଇଥିଲେ ଘରୁ ନି ବାହାରୁନ୍। ଆମେମାନେ ନିଶ୍ଚିତ ଭାବରେ ସକାଳୁ ସନ୍ଧ୍ୟା ତ ଆଜ୍ଞା ରାତି ବାର ଏକ ବଜେ ତ ପ୍ରତିଦିନ ବାରଟା ତେରଟା ଡେଡ଼୍ ବଡ଼ି କ୍ରିମେସନ୍ କରୁଛୁ। ଟିକେ ଆମକେ ବି ବହୁତ ତକଲିଫ ହେଉଛେ। ଯଦି ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ମାନିଲେ ଇ ଦିନ ଜିନିଷ ଦେଖ୍ବା ଲାଗି ନି ପଡ଼େ। କୋଭିଡ଼ ଆମେ ତ ଆଶା ଅଛେ କୋଭିଡ଼ ସଂକ୍ରମଣ କମ୍ବା, କିନ୍ତୁ ସମସ୍ତେ ପ୍ରପର ଗାଇଡ଼ଲାଇନ୍ସ ମାନୁନ୍, ଏତିକି ଆମେ ସମସ୍ତେ ନିବେଦନ କରୁଛୁ। ଏଥିରୁ ଆପଣ ସୁନ୍ଦରଗଡ଼ରେ କରୋନା ସଂକ୍ରମଣର ସ୍ଥିତି କେତେ ସାଂଘାତିକ ଭଲ ଭାବରେ ବୁଝିସାରିଥିବେ। କରୋନା ମୃତ୍ୟୁ ସଂଖ୍ୟାକୁ ନେଇ ପ୍ରଶାସନ ସଠିକ୍ ରିପୋର୍ଟ ଦେଉନଥିବା ଅଭିଯୋଗ ହେଉଥିବା ବେଳେ ଆଜି ମୁହଁ ଖୋଲିଛି ପ୍ରଶାସନ। ସୁନ୍ଦରଗଡ଼ ମଶାଣିର ସମସ୍ତ ତଥ୍ୟ ଦେବା ସହ ପ୍ରତିଦିନ ଦଶରୁ ଉର୍ଦ୍ଧ୍ୱ କୋଭିଡ୍ ଆକ୍ରାନ୍ତଙ୍କ ଶବ ମଶାଣିକୁ ଆସୁଛି ବୋଲି ଖୋଦ ଉପଜିଲ୍ଲାପାଳ ସ୍ୱୀକାର କରିଛନ୍ତି। ବର୍ତ୍ତମାନ ସୁନ୍ଦରଗଡ଼ ଟାଉନରେ ଆମର ଯେଉଁ ଭୋଜପୁର କ୍ରିମିସନ୍ ସେଣ୍ଟର ଅଛି, ସେ କୋଭିଡ଼ ହସ୍ପିଟାଲରୁ ପାଖାପାଖି ଆଭରେଜଲି ଆଠଟାରୁ ଦଶଟା ବଡି ଡେଲି ଆସୁଛି। ତାକୁ ଏଇଠି କ୍ରିମିସନ୍ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଯେମିତି ବଡି ହସ୍ପିଟାଲରୁ ବାହାରୁଛି କିମ୍ବା ପାଖାପାଖି ଗାଁରୁ ଯଦି କିଛି ଡେଥ୍ ନଜରକୁ ଆସୁଛି ତାହେଲେ ମହାପ୍ରାଣ ସେମାନଙ୍କୁ ନେଇକି ଏଠିକି ଆସୁଛି, ଆଉ ତାପରେ ଏଇଠି ଆମର କ୍ରିମିସନ୍ କରାହେଉଛି। ନିଶ୍ଚିନ୍ତ ଏବେ ଦେଖନ୍ତୁ ମାନେ ଆପଣ ଏଇ ଭିତରେ ଦେଖିଥିବେ ଗୋଟେ ଗୋଟେ ପରିବାରର ତିନି ଦିନ ଚାରି ଦିନ ଭିତରେ ବାପା ମା ଭାଇ ଭଉଣୀ ପୁଅ ସମସ୍ତେ ଗୋଟେ ଧାରାରେ ଏଇ ଗୋଟେ ଜାଗାରେ ହିଁ ସେମାନେ ଶ୍ମଶାନକୁ ଆସିଯାଇକି ଚାଲି ଯାଉଛନ୍ତି। ହାଡ଼ ମାଂସର ଶରୀର ମଶାଣିରେ ଶୋଇବା ପରେ ଆଉ କି କଟକଣା, ଯାହା ସବୁ ଏ ଜୀବନ ଦୀପକୁ ଜଳାଇ ରଖିବା ପାଇଁ। ଏଠାରେ ଆପଣଙ୍କୁ ଛାନିଆ କରିବା କି ଭୟଭୀତ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଉଦ୍ଦେଶ୍ୟ କେବଳ ଅମାନିଆଙ୍କୁ ଚେତେଇ ଦେବାକୁ। ହୁଏତ ଏ ଦୃଶ୍ୟ ଦେଖିଲା ପରେ ସେମାନେ କରୋନା କଟକଣାକୁ ମାନିବେ ଆଉ ସଂକ୍ରମଣର ଚେନ୍ ଭାଙ୍ଗିବାରେ ନିଜକୁ ସାମିଲ କରିବେ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।